ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ ଆଜି ଆମେ ପ୍ରଥମ ଶ୍ରେଣୀର ମାନସିକ ମାଳା ବିଷୟରେ ପଢ଼ିବା ପ୍ରଥମେ ପିଲାମାନେ ପ୍ରଶ୍ନ ଦେଖ ପ୍ରଥମ କ'ଣ ଅଛି ଏଇଠି କି ଚିହ୍ନ ଏଇଟା କେଉଁ ଚିହ୍ନ ପ୍ଲସ୍ ମିଶାଣ ବା ଯୋଗ ଚିହ୍ନ କୁହାଯାଏ ଆମେ ଏଇଟା ବିରୋଧରେ ବ୍ୟବହାର କରୁଛେ ନା ମିଶାଣ କଲା ପାଇଁ ବ୍ୟବହାର କରୁଛେ ଦୁଇ ଆଉ ଚାର ମିଶାଣ କଲା ପରେ ଆମେ ଯେଉଁ ଚିହ୍ନ ଦେଉଛେ ସେଇଟା ହେଉଛି ମିଶାଣ ବା ଯୋଗ ଚିହ୍ନ କୁହାଯାଏ ତାପରେ ଆସୁଛି କ'ଣ ନା ଏଇଟା କେଉଁ ଚିହ୍ନ ପଚାରିଛି ଏଇଟାକୁ ଫେଡ଼ାଣ ବା ବିୟୋଗ ଚିହ୍ନ କୁହାଯାଏ ବିୟୋଗ ଚିହ୍ନ ଏଇଟା କେଉଁଠି ବ୍ୟବହାର କରାଯାଏ ନା ଆମେ ଯେତେବେଳେ ବିୟୋଗ କରନ୍ତି ଗୋଟେ ସଂଖ୍ୟାର ଆଉ ଗୋଟେ ସଂଖ୍ୟାକୁ ବିୟୋଗ କଲାବେଳେ ଏଇ ଚିହ୍ନକୁ ବ୍ୟବହାର କରାଯାଏ ଏଇଟାକୁ ଆମେ କ'ଣ କୁହାଯାଏ ଫେଡ଼ାଣ ବା ବିୟୋଗ ଚିହ୍ନ କୁହାଯାଏ ତାପରେ ଏଇଟା କ'ଣ ଏଇଟା କେଉଁ ଚିହ୍ନ ଅଛି ଏଇଟାକୁ ସମାନ ଚିହ୍ନ କୁହାଯାଏ ଏକ ଦଶ ପାଞ୍ଚ ଏକ ଯେ କେତେ ଏକ ଦଶ ପାଞ୍ଚ ଏକ ହେଉଛି ପନ୍ଦର ତାପରେ ପ୍ରଶ୍ନ ଦେଖ ଅଠର ଯେ କେତେ ଦଶ କେତେ ଏକ ଯେମିତି ଏକ ଦଶ ପାଞ୍ଚ ଏକ ହେଉଛି ପନ୍ଦର ସେମିତି ଅଠର କ'ଣ ହେବ ଏକ ଦଶ ଆଠ ଏକ ତାପରେ ଏକ ଦଶ ଦୁଇ ଏକ ଯେ କେତେ ଏକ ଦଶ ଦୁଇ ହେଉଛି ବାର ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଅୱର ଭିଡିଓ Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.